ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। 70 ବର୍ଷ ବୟସରୁ ଅଧିକ ସମସ୍ତ ବର୍ଗର ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ 70 ବର୍ଷରୁ ଅଧିକ ସମସ୍ତ ବୟସ୍କ ନାଗରିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ମାଗଣା ଚିକିତ୍ସାର ଲାଭ ପାଇବେ। ଏହାଦ୍ୱାରା 4.5 କୋଟି ପରିବାର ଏବଂ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଏହାର ନିର୍ବାଚନୀ ଇସ୍ତାହାର ଆୟୁଷ୍ମାନ କାର୍ଡ଼ ଅଧୀନରେ ଦେଶର 70 ବର୍ଷରୁ ଅଧିକ ବୟସର ସମସ୍ତ ନାଗରିକଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଚିକିତ୍ସା ପାଇବେ ବୋଲି ଘୋଷଣା କରିଥିଲା। ଇଏ ପୁରୀ କି ପୁରୀ ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଯେ ସାରା ଫ୍ୟାମିଲି ବେସ୍ଡ ହେ। इसका आधार इंडिविजुअल नहीं है, इसका आधार हमेशा एक फैमिली है, राइट। शुरुआत से इसीलिए अगर आप देखते हो इसमें टॉप पॉइंट देखोगे, वी ऑलवेज से बेनिफिशियरी बेसिस 12.3 करोड़ फैमिलीज। तो आगे का जो अभी एडिशन हुआ है ये भी फैमिली का फैमिली इसका बेस रहेगा। एक फैमिली में अगर 2 बुजुर्ग हैं तो 5 लाख रुपए का कवरेज उन दोनों में शेयर होता है। ବର୍ତ୍ତମାନ ସିଧାସଳଖ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାଂସଦ ରବି ନାରାୟଣ ବେହେରା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ବହୁତ ସ୍ୱାଗତ କରିବି। ଏବଂ ବଡ଼ ନିଷ୍ପତ୍ତି ମୋଦି ସରକାରଙ୍କର, ଖାସ କରିକି ଯେଉଁମାନେ 70ରୁ ଅଧିକ ବୟସ୍କ ତାଙ୍କ ପାଇଁ ଗୋଟେ ବଡ଼ ସାହାରା, ଏବଂ ବିଜେପି ଯେଉଁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରୁଛି। ଦେଖନ୍ତୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ନୁହନ୍ତି, ଗୋଟେ ଭାରତର ଗୋଟେ ରିଫର୍ମିଷ୍ଟ। ବ୍ରିଟିଶ ଅମଳଠାରୁ ଆରମ୍ଭ କରି ବିଗତ ସରକାରରେ ଯେଉଁ ଯେଉଁ ଦୋଷ ଦୁର୍ବଳତା ଥିଲା ତାକୁ ସେ ରିଫର୍ମେସନ୍ କରିକି ଏକ ସୁସ୍ଥ ସବଳ ଭାରତ, ଏକ ବିକଶିତ ଭାରତ ଗଢ଼ିବାକୁ ଚାହୁଁଛନ୍ତି। ଏବଂ ଏବେ 2029ରେ ଏକ ନୂତନ ଭାରତ ଗଢ଼ିବାକୁ ଚାହୁଁଛନ୍ତି, ବିକଶିତ ନୂତନ ଭାରତ ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିବ। ସେହି ହିସାବରେ ସେ ସ୍ୱାସ୍ଥ୍ୟର ବିକାଶ ପାଇଁ ପ୍ରଥମେ ସ୍ୱଚ୍ଛତାର ଉପରେ ବିକାଶ କରି ଯେଉଁ ପାଇଖାନା ଯୋଜନାଟା କରିଥିଲେ, ସେମିତି ସ୍ୱାସ୍ଥ୍ୟର ବିକାଶ ପାଇଁ ସେ ଆୟୁଷ୍ମାନ ଯୋଜନା ଆଗରୁ କରିଥିଲେ। କିନ୍ତୁ ଓଡ଼ିଶାର ବିଗତ ଯେଉଁ ସରକାର ଆମର ଅଛି, ସିଏ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ କୁଠାରଘାତ କରିଥିଲେ। ସେ ସମସ୍ତଙ୍କୁ ଆୟୁଷ୍ମାନ ଯୋଜନା ଓଡ଼ିଶା ମାଟିରେ ପୁରେଇ ଦେଇନଥିଲେ ଏବଂ ଇମ୍ପ୍ଲିମେଣ୍ଟ କରିଦେଇନଥିଲେ। ସେ ତାଙ୍କର ନିଜସ୍ୱ ଯୋଜନା କରି ଲୋକମାନଙ୍କୁ ଚଞ୍ଚକତା କରି ଠକିଥିଲେ। ତେଣୁ ବେଶୀ କିଛି ସିଏ ଓଡ଼ିଆର ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ କିଛି ଅଗ୍ରଗତି ହୋଇପାରୁନଥିଲା। ବର୍ତ୍ତମାନ ଆମର ଡବଲ ଇଞ୍ଜିନ୍ ସରକାର ଏବଂ ମାନନୀୟ ପ୍ରଧାନମନ୍ତ୍ରୀ, ଯିଏ ଓଡ଼ିଶାକୁ କେତେ ଭଲ ପାଆନ୍ତି, ଭାରତବର୍ଷରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ 70 ବର୍ଷ ପରେ ଯେଉଁ ଯୋଜନା କରିଛନ୍ତି, ଏହା ବହୁତ ଗୋଟେ ବଡ଼ ପଦକ୍ଷେପ। ଏଟା ହିଷ୍ଟୋରିକ ଷ୍ଟେପ୍। କାହିଁକି ଆପଣ 70 ବର୍ଷ ପରେ କୌଣସି ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସଠାରୁ ଆରମ୍ଭ କରିକି ସମସ୍ତେ ସେଠି ଟର୍ଚର୍, ମାନେ 70 ବର୍ଷ ପରେ ଏତେ ଟର୍ଚର୍ ହୁଅନ୍ତି ସ୍ୱାସ୍ଥ୍ୟ ସେବାରେ, ସବୁ ପ୍ରକାର ମାନେ ପ୍ରୋବ୍ଲେମ୍ ସେଠି ଆରାଇଜ୍ ହୁଏ 70 ବର୍ଷ ପରେ। ତେଣୁ ସେ ବହୁତ ଗୋଟେ ସୁଚିନ୍ତିତ ଉପାୟରେ ସେଇ ବର୍ଗର ଲୋକମାନଙ୍କ ପାଇଁ 70 ବର୍ଷ ପରେ ଯେଉଁ ସିନିୟର ସିଟିଜେନ୍ ଯେଉଁମାନେ ରହିଲେ ସେଇମାନଙ୍କ ପାଇଁ ଚିନ୍ତା କରିକି ମାନେ ଆୟୁଷ୍ମାନ ଯୋଜନା ତାକୁ ବଢ଼େଇଛନ୍ତି ଏବଂ ପରିହରିତ କରିଛନ୍ତି। 70 ବର୍ଷ ପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ସମଗ୍ର ଭାରତବର୍ଷରେ। ବହୁତ ଗର୍ବର ବିଷୟ, ଏଠି ଆମର ଓଡ଼ିଶାରେ ମୋହନ ମାଝୀ ଏବଂ ଦିଲ୍ଲୀରେ ନରେନ୍ଦ୍ର ମୋଦିଜୀ, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଓଡ଼ିଶାବାସୀ ବହୁତ ଖୁସି ହେବା ଦରକାର ଏବଂ ସେଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ହେବ, 70 ବର୍ଷର ଯେଉଁମାନେ ଅଧିକ ସେମାନେ ବହୁତ କିଛି ସୁବିଧା ଏବଂ ଲାଭବାନ ହୋଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।